ଭାଇମାନେ, ତମେ ମୋତେ ବାଳ ବୋଧେ ମୋର ଲାଇକ୍, ସେୟାର, ବାଳ କମେଣ୍ଟ କରୁନା। ବାଳ ସବସ୍କ୍ରାଇବ୍ କଥା କିଏ ପଚାରୁଛି? କାହିଁକି ବାଳ ଗୋଟେ ସବସ୍କ୍ରାଇବ୍ କରିବ? କରୁନା ବୋଧେ। ଏତେ ନିକୁଟି ହେଇକି ହାତ ଯୋଡ଼ିକି ଗୁହାରି କରି କହିଲି, ତମ ପାଖକୁ ଲିଙ୍କ୍ ପଠେଇଲି, ଏ ଭାଇ, ମୋର ଗୋଟେ ସବସ୍କ୍ରାଇବ୍ କରିବ, ଗୋଟେ ଲାଇକ୍ କରିବ, ଗୋଟେ ସେୟାର, କମେଣ୍ଟ କରିବ। ହଁ, ନୂଆ ନୂଆ ଭିଡ଼ିଓ ଯାଇ ତମ ପାଖରେ ପହଞ୍ଚିବ। ତମେ ତ ବାଳ କରିବନି କିଛି, ଆଉ ମୁଁ କାହିଁ ଗୋଟେ ବାଳକୁ ତୁମ ପାଖକୁ ଗୋଟେ ଭିଡ଼ିଓ ନିତି ଗୋଟେ ବାଳକୁ କରିବି କହିଲି? କିଛି କାମ ନାହିଁ। ଭାଇ ନମସ୍କାର। ଖରାପ ଭାବିବେନି ବାଳ କହିଲି ବୋଲି। ଆରେ ଭାଇ, ବାଳ ହେଉଛି ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ଗୋଟେ ଶ୍ରେଷ୍ଠ ଶବ୍ଦ। ବହୁତ ବହୁତ ପୁରୁଣା ଯୁଗରୁ ବାଳ ଅଛି। ପଚାରିଲେ ବାଳ କାହାର ନାହିଁ? ମାନେ ଆବାଳ ବୃଦ୍ଧ ବନିତା ଯାହାକୁ ଦେଖିବ ବାଳ ଅଛି। ବାଳକୁ ବାଳ କହିଲେ କ'ଣ ମାନେ କ'ଣ ପ୍ରଳମ୍ବ ଶୁଦ୍ଧି ହେଲା? ଦେଖିବେ, ଜଣେ ଜଣେ କହିବେ, ମାନେ ଦେଖିବ କହିବେ, ବାଳ ଖାଇବିନି କିରେ, ବାଳ ଖାଇବାକୁ ଦବୁନି କିରେ, ବାଳ ଆଉ ପାଠ ପଢ଼ିବିନି, ବାଳ ଟଙ୍କା କ'ଣ ହବ, ବାଳ ଏ ଘର କ'ଣ ହବ, ବାଳ ମୁଁ ବାହା ହେବିନି, ବାଳ ଭୁଜି ଦେଇଥିଲା, ବାଳଟା ଖାଇବାକୁ ଦବୁ ନା, ଆଉ ମୋ ବାଳ ନା। ମାନେ ବାଳରେ ବାଳରେ ପ୍ରତି ଓଡ଼ିଆ ଶବ୍ଦର ପୂର୍ବରୁ ଯଦି ବାଳ ଲଗେଇଦେବ, କଥାଟା ଟିକେ ମଧୁର ଲାଗେ, ଶ୍ରୁତି ମଧୁର, କାନକୁ ବଢ଼ିଆ ଲାଗେ। ବାଳଟା କ'ଣ ଭାବୁଛ ଖରାପ ଶବ୍ଦ? ଏ ବାଳରେ ପରା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦେଖୁନ, ଅମୀର ଖାଁର ଦେଖିବ, ଗଜନୀ ଫିଲ୍ମ ଦେଖିଥିବ, ମାନେ ତା ମୁଣ୍ଡ ଯେଉଁ ଚୁଟି, ସେ ବାଳରେ କେତେ ପ୍ରକାର ଡିଜାଇନ୍ କରି ଚୁଟି କାଟିଛି। ମାନେ ସେ ଚୁଟି କାଟିବାକୁ ତାର କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। ସେ ସେଲୁନକୁ ଧନ୍ୟ, ତା ମାଆକୁ ଧନ୍ୟ। ମାନେ ଦେଖୁନ, ଯେତେ ପ୍ରକାର ବଲିଉଡ଼ ଷ୍ଟାର ଦେଖିବ, ବାଳରେ ବିଭିନ୍ନ ପ୍ରକାର ତେଲ ଲଗେଇକି ସବୁ ଆଡ଼ ଦେଉଛନ୍ତି। କୋଟି କୋଟି ଟଙ୍କା ସେମାନେ ନେଉଛନ୍ତି, ସେ କମ୍ପାନୀ ତାକୁ ଦେଉଛି। ସେ ତେଲ ବି ମାନେ ଗୁଡ଼ାଏ ବିକ୍ରି ହେଉଛି ଏ ବାଳ ଦେଖିକି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ପ୍ରକାର ଅଛି। ସେ ଅଶ୍ୱିନୀ ଲଗାଅ, ସେ ଅମୁକ ଲଗାଅ, ସେ ନଡ଼ିଆ ତେଲ ଲଗାଅ, ବାଳରେ ଲଗାଅ, ସେ ସୋରିଷ ତେଲ ଲଗାଅ, ଜଡ଼ା ତେଲ ଲଗାଅ, ବାଳରେ ଲଗାଅ। ଘରେ ଘରେ, ମାନେ ଘରେ ଘରେ ବାପ ପୁଅକୁ କହୁଛି ବାଳ, ପୁଅ ବାପକୁ କହୁଛି ବାଳ। ବାପ ବଇଛି, ପୁଅ ଆଜି ହଠାତ୍ ମାଗିଲା, ବାପା, ମୋତେ 10 ଟଙ୍କା ଦେଲ ନା। ବାଳ ନା, ଗୋଟେ ବିଡ଼ି ଟାଣିବାକୁ ବା ଟଙ୍କାଟେ ନେଇଗଲା, 10 ଟଙ୍କା ନା। ନିତି ବାଳ ତୋର ପଇସା ଦରକାର ବେ? କ'ଣ ତୋର ବାଳକୁ ଏତେ ସଦାବେଳେ ପଇସା ଦରକାର? ସେମିତି ପୁଅ, ବାବା, ତମେ ତାକୁ ପଇସା ଦେବାକୁ ଗଲନି କି? ନା ରେ, ଯାଇଥିଲି ଯେ ଆଉ ଟିକେ ଲେଟ୍ ହେଇଗଲା ମୋର ତା ପାଖରେ ପହଞ୍ଚୁ, ସେ କୁଆଡ଼େ ପଳେଇଲା, ମୁଁ ଫେରିକି ଆଇଲି। ନା ବାଳ ନା, ମୁଁ ତ ତମକୁ 2ଟା ବେଳେ ପଠେଇଦେଲି, 2ଟା ବେଳେ ପଇସା ନେଇ ତମେ ଆଳୁକୁ 5 ବେଳେ ଯାଉଥିଲ। ମାଇକିନା ଯଦି ରାନ୍ଧି ବାଢ଼ିକି ଟିକେ ଲେଟ୍ କରିଦେଇଛି ଖାଇବାକୁ ଦେବାକୁ, କି ତୁ ବାଳ ଖାଇବାକୁ ଦେବୁନି ନା କ'ଣ? ସେ 1:15 ହେଲାଣି, ତୁ ମୋତେ କେତେବେଳେ ଖାଇବାକୁ ଦେବୁ? 12ଟା ବେଳକୁ ଯିବା କଥା। ବାଳ ରୋଷେଇ କରୁଛୁ, ଆଣି ଦେବେ ବାଳକୁ ଖାଇବାକୁ। ଯଦି ଲୁଣିଆ କି ଅଲଣା କରିଦେଇଛି, ଶଳା ଖଟି ଖଟି ମୋର ଡ୍ୟାସ୍ ମଲାଣି। ହେଁ, ଖଟି ଖଟି ମୋର ଡ୍ୟାସ୍ ମଲାଣି, ସବୁ ସଉଦା ପତ୍ର ଆଣି ତୋ ପାଖରେ ଦେବି, ବାଳକୁ କିଛି ଲୁଣିଆ କରି ଥୋଇଛୁ। ତୋର ବାଳ ତୋର ମାନେ ରୋଷେଇ ପତ୍ରରେ ମନ ନା ଆଉ କୁଆଡ଼େ ମନ? ମାନେ ପ୍ରତି ଶବ୍ଦରେ ବାଳ। କାହାକୁ ବାଳ ଭଲ ଲାଗେ, କାହାକୁ ବାଳ ଭଲ ଲାଗେ। ବାଳ ଯୋଗୁଁ ବାଳ ଏ ଦୁନିଆ ଅଛି। ଆନ୍ଧ୍ରପ୍ରଦେଶ ଦେଖିଲେ ସେ ବାଳ ଭିତରେ ଯେଉଁ ଝିଅମାନେ ସବୁ ଗଭାରେ ଗଜରା ଲଗେଇଥିବେ। ମାନେ ବାଳର ଇମ୍ପୋର୍ଟାଣ୍ଟ, ବାଳ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବାଳ ମଣିଷ ଶରୀର ଗୋଟେ, ଦେଖୁନ, ଯାହାର ଗୋଛେ ଚୁଟି ଥିବ ଦେଖିବେ, ଖରା ଯେଡ଼େ ବଡ଼ ମେ ମାସର ଟାଇଁ ଟାଇଁ ଖରା ହଉ, ପୁଳାଏ ବାଳ ଥିବ ତା ମୁଣ୍ଡରେ, ଖରା କାଟିବନି। ଆଉ ଯିଏ ଚନ୍ଦାଳିଆ ଥିବ ଦେଖିବ, ତା ମୁଣ୍ଡ ତାତିଯିବ, ଗରମ ହେଇଯିବ, ନିଆଁ ହେଇଯିବ। ବାଳ ଗୋଟେ ଛୋଟିଆ ଜିନିଷ ନୁହେଁ। ବାଳ ହେଉଛି ମସ୍ତ ବଡ଼ ଜିନିଷ। ବାଳ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବାଳର ଗୋଟେ ମର୍ଯ୍ୟାଦା ଅଛି। ଦେଖୁନ, ତିରୁପତି ଯାଆନ୍ତି, ସେଠି ବାଳ ପକାନ୍ତି। ମାନେ ମାନସିକ କରିକି ଆସିତେ, ମାନସିକ ପୁରାଣ ବାଳ ପକାନ୍ତି। ସୁଧରେ ଆମର ଦେଖୁନ, ଆଉ ମାନେ ଯଦି ଗୋଟେ ବଡ଼ କିଏ ମରିଗଲା, ତା ପାଖରେ ତାର ଯେତେ ସାନ ଥିବେ, ସବୁ ସବୁ ସିରିଏଲ୍ ବାଇ ସବୁ ନଣ୍ଡା ହେବେ, ବାଳ ଦେବେ। ମଲା ପରେ ବାଳ ଦେବେ। ବାଳ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବାଳକୁ ବାଳ ଭଳିଆ ନେଲେ, ଯଦି ବାଳକୁ ଆମେ ବାଳ ଭଳିଆ ନେବା, ତାହେଲେ ବାଳ ଭଳିଆ ଲାଗିବ। ବାଳକୁ ଯଦି ଆଉ ଅନ୍ୟ ପ୍ରକାରିଆ ନେବା, କଥାରେ ନେବା, ଖାଦ୍ୟରେ ନେବା, ବାଳକୁ ଆଉ ଯେକୌଣସି ପ୍ରକାର ନେବା, ସେ ବାଳ ଭଳିଆ ଲାଗିବନି, ମଧୁର ଲାଗିବ। ମନେ ପଡ଼ିଗଲା ଯେ ମୁଁ ଅଷ୍ଟମରେ ପଢ଼ୁଥାଏ, ଏଇ ବାଳକୁ ନେଇକି ଗୋଟେ କଥା। ମୁଁ ଅଷ୍ଟମରେ ପଢ଼ୁଥାଏ, ହଠାତ୍ ପଞ୍ଚମ ପିରିୟଡ଼ ଯାଇକି ଆମ ସାଇନ୍ସ ଟିଚର ପହଞ୍ଚିଗଲେ। କହିଲେ, ପିଲାମାନେ, ଆଜି ଖାତା ଫାତା ବାହାର କର, ବହି ବାହାର କର, ଆଜି ବାଳ ପଢ଼ା ହେବ। କ'ଣ ବାଳ ପଢ଼ା ହେବ? ବାଳ ଶବ୍ଦ, ବାଳ ବିଷୟ ତ ନାହିଁ। କ'ଣ ସାର୍ କହିଲେଣି ବାଳ ପଢ଼ା? ଆମକୁ ଟିକେ ନାଜ ମାଇଲା, ଆମେ ତଳକୁ ମୁହଁ ପୋତିଦେଲୁ। ଝିଅ ପିଲାମାନଙ୍କୁ ସାଂଘାତିକ ନାଜ, ସେ ଖାଲି ମୁହଁ ନୁଚେ। ଆରେ ବାଳ କ'ଣ ତମର ନାହିଁ ନା ଆମର ନାହିଁ ନା ସାର୍ଙ୍କର ନାହିଁ? ମୁହଁ ନୁଚେଇଲେ କ'ଣ? ସାର୍ ପଚାରିଲେ, ପିଲାମାନେ, ଆଜି ତମେ କହିବ ବାଳ କେତେ ପ୍ରକାର? ପଞ୍ଚମ ଧାଡ଼ିରେ ଗୋଟେ ପିଲା, ମାନେ ଶେଷ ଧାଡ଼ିରେ ବେଞ୍ଚରେ ଗୋଟେ ପିଲା ବସିଥିଲା, ଗୋପାଳ। ସେ ହଠାତ୍ ହାତ ଟେକିଲା, ସାର୍, ମୁଁ କହିବି। ମାନେ ଆମକୁ ନାଜ ମାଡ଼ୁଛି। ବାଳ କେତେ ପ୍ରକାର କହିବୁ? ବାଳ ନାଁଟା ଧରିଲା ବେଳକୁ, ବାଳ କଥା କହିଲା ବେଳକୁ ଆମକୁ ନାଜ ମାଡ଼ୁଛି ଯେ ଗୋପାଳ ଧଡ଼କିନି ଛିଡ଼ା ହେଇଗଲା। କହିଲା, ସାର୍, ମୁଁ କହିବି ବାଳ କେତେ ପ୍ରକାର। ସାର୍ କହିଲେ, ହଉ, କହୁନୁ। ଗୋପାଳ ସେଠୁ ଆରମ୍ଭ କଲା, ସାର୍, ମୁଣ୍ଡ ବାଳ, ସାର୍, କାନ ବାଳ, ସାର୍, ଆଖି ପତା ବାଳ, ସାର୍, ନିଶ ବାଳ, ସାର୍, ଦାଢ଼ି ବାଳ, ସାର୍, କାଖ ବାଳ, ସାର୍, ଛାତି ବାଳ, ସାର୍, ପେଟ ବାଳ। ସାର୍ ସେଇଠି ଚିନ୍ତା କଲେ, ଯଦି ମୁଁ ଗୋପାଳକୁ ଏଇଠି ବ୍ରେକ୍ ନ ଦେଉଛି, ଗୋପାଳ ସବୁ କହିଦେବ। ସାର୍ ସେଇଠି ଗୋପାଳକୁ କହିଲେ, ଗୋପାଳ, ଯାଅନି ଆଉ ତଳକୁ ତଳ।